ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ମସଲାଦାର କଡ଼କ ଚା'ର ରେସିପି ନେଇ ଆସିଛି, ଯାହାକୁ ଯଦି ଆପଣ ଥରେ ପିଇବେ ତ ଦିନସାରା ଜମାରୁ ଥକା ଅନୁଭବ ହେବନି, ଯଦି ସକାଳେ ପିଉଛନ୍ତି ଦିନସାରା ପୁରା ଫ୍ରେଶ୍ ଲାଗିବ। ନମସ୍କାର, ମୁଁ ଦୀପାଲି, ଆପଣଙ୍କୁ ସ୍ୱାଗତ କରୁଛି ଦୀପାଲି କିଚେନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 2 କପ୍ ଚା' କରିବି, ଯେହେତୁ 2 କପ୍ ମୁଁ କ୍ଷୀର ନେଇଛି। ଆଉ ଏଇଠି ଚା' ପତି ନେଇଛି, 1 ଇଞ୍ଚର ଅଦା ନେଇଛି, ଆଉ 1 ଜାଇଫଳ, 2 ଲବଙ୍ଗ, 3-4 ଗୋଲମରିଚ ଆଉ 2 ଗୁଜୁରାତି। ଏଇଠି ଚିନି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପେନ୍ସ ବସେଇ ନେଉଛି। ମୁଁ ଯେହେତୁ 2 କପ୍ ଚା' କରିବି, ମୁଁ ଏଇଠି 1 କପ୍ ପାଣି ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ରେ ରଖିଛି। ପାଣି ଗରମ ହେଲା ଭିତରେ ମସଲା ଗୁଡ଼ିକ ଟିକେ ଛେଚି ନେବ, ଅଦା, ଗୁଜୁରାତି, ଲବଙ୍ଗ। ଛେଚିଲା ଭିତରେ ମୁଁ କହିଦେଉଛି, ଅଦା ଯେଉଁଟା ନେଇଛି, ଆମେ ଥଣ୍ଡା ଗଳା ଦରଜ ହେଲେ ଅଦା ଚା' ପିଇଲେ ବହୁତ ଉପଶମ ମିଳେ, ଗୁଜୁରାତି ଚା'ର ବାସ୍ନା ପାଇଁ ନେଇଛି, ଲବଙ୍ଗ ଦାନ୍ତ ଦରଜ ମୁଣ୍ଡ ଦରଜ ହେଲେ ବହୁତ ଉପଶମ ମିଳେ, ଲବଙ୍ଗ ଇମ୍ୟୁନିଟି ବଢ଼ାଏ ଆଉ ଖାଇବା ମଧ୍ୟ ହଜମ କରାଏ। ଏହାକୁ ଏବେ ଛେଚି ସାରିଲୁଣି ତ ମୁଁ ଏହାକୁ ପକେଇ ଦେଉଛି ସେଇ ପାଣିରେ। ପକେଇ ସାରିଲା ପରେ ଟିକେ ଗୋଳେଇ ନେବା, ଆଉ 2-3 ଛାଡ଼ିଦେବା ସେଇଟା ସିଝିବା ପାଇଁ। ମସଲା ସିଝିଲେ ବହୁତ ବଢ଼ିଆ ବାସ୍ନା ଆସିବ। ମସଲା ପୁରା ସିଝି ଆସିଲାଣି, ଆଉ ଏଇଠି କଲର୍ ମଧ୍ୟ ଚେଞ୍ଜ ହେବାରେ ଲାଗିଲାଣି। ଦେଖନ୍ତୁ ପୁରା ହାଲକା ରେଡ଼୍ କଲର୍ ଟିକେ ଟିକେ ଆସିଲାଣି। ଏଇଠି ମୁଁ ଚାମଚରେ ଦେଖେଇ ଦେଉଛି କଲର୍ଟା, ଦେଖନ୍ତୁ ପୁରା ହାଲକା ରେଡ଼୍ କଲର୍ ଆସୁଛି, ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇଠି ଆପଣ ଚାହିଁଲେ ଚା' ପତି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେହେତୁ ଦୋକାନରେ ଯେମିତି ଚା' ହୁଏ ସେଇଭଳିଆ ବନାଉଛି, ସେଇଭଳିଆ ଟେଷ୍ଟର ବନାଉଛି, ତେଣୁ ମୁଁ ଏଇଠି କ୍ଷୀର ନେଉଛି। ପରେ କ୍ଷୀର ନେବି, ତାପରେ ଯାଇକି ଚା' ପତି ପକେଇବି। କ୍ଷୀର ମୁଁ ଏଇଠି 2 କପ୍ ୟୁଜ୍ କରୁଛି। କ୍ଷୀର ପକେଇ ସାରିଲା ପରେ ଏମିତି ଚାମଚରେ ଟିକେ ଗୋଳେଇ ନେବା, ଆଉ ତାକୁ 4-5 ଟିକେ ଏମିତି ଫୁଟେଇବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ମସଲା ଗୁଡ଼ିକ ମଧ୍ୟ କ୍ଷୀରରେ ପୁରା ଭଲ ଭାବରେ ଆଡ଼୍ ହୋଇଯିବ। ଆଉ କ୍ଷୀରରେ ମସଲା ଗୁଡ଼ାକ ସବୁ ଫୁଟିକି ଭଲ ଭାବରେ ବାସ୍ନା ମଧ୍ୟ ହେଲାଣି, କ୍ଷୀର ସହିତ ଭଲ ଭାବରେ ମିଶିଗଲାଣି। ଏଇଠି ମୁଁ 3 ଚାମଚ ଚା' ପତି ୟୁଜ୍ କରୁଛି, ଆଉ ଏଇଠି ମୁଁ ଛୋଟ ଦାନର ଚା' ପତି ୟୁଜ୍ କରୁଛି। ତ ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଚା' ମଧ୍ୟ ୟୁଜ୍ କରିପାରିବେ, ମୁଁ ଏଇଠି ଟାଟା ଟି ୟୁଜ୍ କରୁଛି। ଆଉ ଯେହେତୁ ମୁଁ କଡ଼କ ଚା' ବନାଉଛି ତେଣୁ ମୁଁ 3 ଚାମଚ ନେଇଛି, ଆପଣ ଚାହିଁଲେ 2 ଚାମଚ ମଧ୍ୟ ନେଇପାରିବେ। ଦେଖନ୍ତୁ ଚା' ପକେଇ ସାରିଲା ପରେ ଟିକେ ଗୋଳେଇ ଦେଲି, ଏଇଠି ମୁଁ ତେଜପତ୍ର ପକେଇ ଦେଉଛି, ତେଜପତ୍ର ଚା'ରେ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଗୁଜୁରାତି ମଧ୍ୟ ମୁଁ ପକେଇଛି ବାସ୍ନା ପାଇଁ, କିନ୍ତୁ ତେଜପତ୍ର ମଧ୍ୟ ଆହୁରି ବାସ୍ନାକୁ ଆହୁରି ବଢ଼ିଆ ବନେଇ ମାନେ ଦ୍ୱିଗୁଣିତ କରିଥାଏ। ଏଇଠି ମୁଁ ଚିନି ପକେଇ ଦେଉଛି 3 ଚାମଚ, ଯେହେତୁ ମୋତେ ମିଠା ପସନ୍ଦ ମୁଁ 3 ଚାମଚ ୟୁଜ୍ କରୁଛି, ଆପଣ ଚାହିଁଲେ ମିଠାରେ କମ୍ ବେଶୀ କରିପାରିବେ। ଚିନି ପକେଇ ସାରିଲା ପରେ ଏମିତି ଟିକେ ଗୋଳେଇ ନେବା, ଚିନି ଜାଗାରେ ଆପଣ ମିଶ୍ରି ମଧ୍ୟ ୟୁଜ୍ କରିପାରିବେ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି। ଏମିତି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଆଉ ଚିନି ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ ଯଦି ଆପଣ ଡାଇବେଟିସ୍ ଚିନି ଖାଉନାହାନ୍ତି। ଦେଖନ୍ତୁ ଚା'ର କଲର୍ ମଧ୍ୟ ପୁରା ଚେଞ୍ଜ ହୋଇଗଲାଣି, ଆଉ ଆମେ ଯେଉଁ ଗୁଜୁରାତି ଆଉ ତେଜପତ୍ର ପକେଇଛ ତାହାର ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସିଲାଣି, ହାଲକା ହାଲକା ସ୍ମେଲ୍ ଆସୁଛି। ତ ଏଇଭଳି ଭାବରେ ଥରେ ଆପଣ ଚା' ବନାନ୍ତୁ, ଆଉ ଆପଣ ଆପଣଙ୍କର ପରିବାରରେ ସମସ୍ତଙ୍କୁ ପିଅନ୍ତୁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ପିଅନ୍ତୁ, ଦେଖିବେ ଆପଣଙ୍କର ପ୍ରଶଂସାର ପୁରା ଛୁଅ ଛୁଟି ଆସିବ। ଏଇଠି ମୁଁ ଟିକେ ଜାଇଫଳକୁ କ୍ରସ୍ କରିକି ରଖିଛି, ତାକୁ ମଧ୍ୟ ମୁଁ ପକେଇ ଦେଉଛି, ଅଳ୍ପ ଟିକେ ପକେଇବେ, ବେଶୀ ପକେଇଲେ ପିତା ଲାଗିବ। ତାକୁ ଏମିତି ଗୋଳେଇ ନେବା, ସେଇଟା ମଧ୍ୟ ଚା'ରେ ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଦେଖନ୍ତୁ ଚା'ଟା ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ଦୋକାନରେ ଯେଉଁ ଚା' ପିଇବେ ଯେମିତି ଲାଗେ ପୁରା ରିଟୋ ସେମିତି ଲାଗିବ। ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍ୱାଦ ଆସିବ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ, ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।